जय माँ समली, जुहार कुर्छें सबको। आज का दिन होचे बुधवार। इटा सकालु मो रंधा बढ़ा चलीछे। जलखिया करवा किटा बाहर करीछे। आलू प्याज टिके थी काटी की पकई दीछे। धनिया पतर टिके भी पकई दीछे। पिठा करमी, चकेल करमी, इटा अटा चकेल। इटा टमाटो सॉस सुजवान चटनी ने खाइले बढ़िया लगसी। बढ़िया से होचे इटा नुआ ताबाटे। इटा से हैंडी लिटा नहीं लगाबार थे, लगे नहीं जान ली लगाबार लिटा। हजबैंड के कहू से लगे देव बोली। आउ इटा जलखिया मैं इटा करी छे। आउ इटा दही बरा टिके इंछन बाहर के जी थी ले खाइले बेलाइन दिछन टिके। आइसक्रीम आइस छे इटा। इटा मैं काली मीना बाजार जे थी ले जे देखन काना काना आनी छे जे टिके। चामच दुईटा इंछे मैगी खाइबार लगी। ଏଇଟା ଡାଲାଟେ ଦେଖନ୍, ଛୁଟକି ଡାଲାଟେ ବଢ଼ିଆ ଦିଶୁଛି ନା? ମୋତେ ତ ବଢ଼ିଆ ଲାଗ୍ଲା। ଏଠି ପନିପରିବା ରଖାରଖି କରମି। ଏଇଟା ମାନେ କେତେ ଟଙ୍କା ହେଇଥିବା କହୁନ୍ ତ? ଏଇଟା ମାନେ ଦେଇଛେ ସବୁ ଦଶ ଦଶ ଟଙ୍କା। ମୋତେ ବଢ଼ିଆ ଲାଗ୍ଲା ବୋଲେ ନେସି ବୋଇଲି। ଚାମଚ ବି ଦଶ ଦଶ ଟଙ୍କା ନେଲା, ଡାଲା ମାନେ ବି ଦଶ ଟଙ୍କା ଲେଖା। ମୋର ଚକେଲ ଇଆଡ଼େ ହେଉଛେ, ହେଲାନ ଗୋଟେ ଫେର ଗୋଟେ ବସେଇଛେ। ଦହିବରା ଟିକେ ବାହାର କରୁଁ ଖାଇମା। ମୋତେ ଦହିବରା ଏନ୍ତା ଦହି ପାନ୍ ପିଇବାର୍କେ ବଢ଼ିଆ ଲାଗ୍ସି। ଚକେଲ କଲା ତାବା ନେନ ଦେଖୁନ୍, ଏଇଟା ହେଣୁଆ ପାତଲ ସରି ହେଣୁଆ ବୁଲୁଛେ ହେରେ କଡ଼ି ପାତଲ ଘଣ୍ଟା ଏଇଟା କରୁଛେ। କଡ଼ି ପାତଲ ଘଣ୍ଟା ଏନ୍ତା ବନେ ଦିନ ହେଲାନି ଖାଇଥି ବେଲେ ଇଚ୍ଛା ଲାଗୁଥିଲା, କର୍ସି ବୋଇଲି ଟିକେ। ସକାଳୁ ସକାଳୁ ଏଇଟା ମୋ ରନ୍ଧାବଢ଼ା ସରିଗଲା। ଭାତ ବି ହେଲାନ, ପଖାଲ ଭାତ। ଆଲୁ ଝୁନଗାକେ ଟିକେ ଇଟା କାଟିକରି ଧୁଇ ଧୁଆ ଦେଇଛେ। ଆଲୁ ଝୁନଗାକେ ଇଆଡ଼େ କାଟିକୁଟା କରି ରଖିଛେ, ଭଜା କରିଦେମି ଥରେକେ। କଢ଼େଇନେ ଇଟା ତେଲ ଟିକେ ଦେଇଛେ, ସୋରିଷ ଦୁଇଟା ପକେଇ ପକା ଦେଇଛେ। ଇଟା ଆପଣ ମାନଙ୍କର ସେହା ଦୁଇଟା କଥାବାର୍ତ୍ତା ଟିକେ ହେଉଥିଲି। ବାର କି ଏକ ବାଜଲାନ ଇଟା। ବାବୁକେ ଗଧା ପଧା ସବୁ ସରିଗଲାନ, ଆମେ ଫେର୍ ଖାଏମା। ମୋବାଇଲ ଟିକେ ଦେଖୁଥା ବୁଲୁଛେ ଏଇଟା, ଆମେ ଖାଇପି ବସମୁ। ତୁଇ ଟିକେ ମୋବାଇଲ ଧରିକରି ବସିଥା ବୁଲୁଛେ। ଆଉ ମୋବାଇଲ ଟିକେ ଲଗେଇ ଲୁଗା ଦେଇଛେ ବୋଲେ ହଁ ବୁଲୁଛେ। ଚାଲୁନ୍ ଖାଇପି ଦେମା। ଏଇଟା ଏକ ଡେଢ଼ ହେନ୍ତା ହେଇଗଲାନ। କାଣା କାଣା ରାନ୍ଧିଛେଁ ଯେ ଦେଖୁନ୍, ରାନ୍ଧିଲା ବେଲେ ତ ଦେଖିଛନ୍ କାଣା କାଣା ରାନ୍ଧିଲି ଯେ। ରାହାଡ଼ି ଡାଲ କରିଛେଁ, ଝୁନଗା ଭଜା, କର୍ଡ଼ି ପାତଲ ଘଣ୍ଟା। ଖାଇପି ଦେଲୁ, ଖାନାପିନା ଆମର ସରିଗଲା। ଏଇଟା ଆମର ଝରକା ତରାରେ ଦେଖୁନ୍, ବାବୁ ଘର ବନେଇଛେ। ଆରୁ କେନ୍ତା ଖେଲୁଛି, ଏଇଟା ମୋର ଘର ବୋଲୁଛେ। ତକିଆ ଗୋଟେ ନେଇଛି ପକେଇଛି, ଆରୁ ପର୍ଦ୍ଦାକେ ବି ଦେଇ ଦେଉଛେ। ଝରକାରେ ଏଇଟା ପର୍ଦ୍ଦା ଲାଗିଛି ବୋଲେ ପର୍ଦ୍ଦାକେ ଦେଇ ଦେଉଛେ। ଆଉ ମୁଇଁ ନେ ସୁଇମି ବୋଲୁଛେ, ମୋତେ ଜ ବୋଲୁଛେ, ପର୍ଦ୍ଦାକେ ଦେଇଦିଅ ବୋଲୁଛେ। ଏଇଟା କେତେବେଳେ ବି ଦ୍ୱିପହରେ ଶୁଏନି, ସାଢ଼େ ତିନି ଚାରି ହେଲେ ଯେ ତାହାକେ ଝୁମରା ଲାଗ୍ସି। ଆର୍ ସେତେବେଳେ ଟିକେ ଶୁଇବା, ସେଟା ଫେର୍ ଘଣ୍ଟେ କି ଦେଢ଼ ଘଣ୍ଟା ନୁ। ଇଟା ସନ୍ଧ୍ୟାରେ ପାଞ୍ଚ ସାଢ଼େ ପାଞ୍ଚ ହେନ୍ତା ହେଇଗଲାନ। ମୁଇଁ ଶୁଇଶୁଆ କରି ଟିକେ ଉଠିଲି, ଆରୁ ବାବୁକେ ସେମିଆ ବନେଇ ଦେଉଛେ ଖାଇବା ବୋଲି। ସେ ଶୁଇଛେ, ଚାରି ବଜେ ଶୁଇଲା। ଶୁଇଛେ ବୋଲିକି ଇଆଡ଼େ ସେମିଆ ଟିକେ ବନେଇ ଦେସି ବୋଲୁଛେ। ସବୁଦିନ ଗୋଟେ ଜିନିଷ ଦେଲେ ଛୁଆମାନେ ନି ବି ଖାନ୍, ସେମାନଙ୍କୁ ବି ଅଲଗା ଅଲଗା ଜିନିଷ ଦରକାର। ବଡ଼ ହେଇଥିଲେ ଗଲେ ତ ସେମାନଙ୍କୁ ଆଉ ହେନ୍ତା ସେ ସେଲ୍ ଲେଗ୍ ବିସ୍କିଟ୍ ଏନ୍ତା ଜିନିଷ ଆଉ ଇଚ୍ଛା ଏକା ନାଇଁ ଲାଗେ। ବାବୁକେ ତ ହେନ୍ତା ବି କିଛି ନି ଖାଏ, ସେ ଗୁରସ୍ ଥି ବିସ୍କୁଟ୍କେ ଗୁଳି ଦେବା ବୋଲେ ବିଲକୁଲ ପାଟିରେ ଏକା ଦିଏନି। କେନ୍ ଦିନେ ମ୍ୟାଗି, କେନ୍ ଦିନେ ଏନ୍ତା ସିମିଆ, କେନ୍ ଦିନେ କାଣା ହେନ୍ତା, ସବୁଦିନ ତାହାକେ ଅଲଗା ଅଲଗା ଜିନିଷ ଦରକାର। ତ ଏଇଟା ସିମିଆ ହେଲାନ, ଦିନା ଦୁନି ବନେଇଥି ବେଲେ ସୁର କଲି ଟିକେ ବେଲେ ସିମିଆ ବନାସି ବୋଇଲି। ଏଇଟା ଘି ଟିକେ ଦେଇ ଦେଇଛେ, ଆଉ ଭାଜି ଦେଲି ସିମିଆକେ। ଫାଷ୍ଟ ପ୍ୟାନ୍ ନେ ଟିକେ ଫୁଟି ଯିବା, ତାର ପରେ ଗୁରସ୍ ଟିକେ ଦେଇଦେମି। ଭଲସେ ଘି ଟିକେ ଦେଇକରି ଭାଜିଦେବେ ବେଲେ ବାସ୍ନା ଭଲ ଲାଗ୍ସି। ଏଇଟା ଇହାଦେ ଢାପିଦେମି ପ୍ଲେଟ୍ ଗୁଟେ, ଛାଡ଼ିଦେମି ଦଶ ମିନିଟ୍ ବାଗି। ତାର ପରେ ଯେଟା ଗୁରସ୍ ଦେମି, ଆଉ ଇଲାଚି ଟିକେ ଗୁଣ୍ କରିକରି ପକେଇଦେମି, ଭଲ ଲାଗ୍ସି ତାର ବାସ୍ନା। ଏଇଟା ଚିନି କି ଇହାଦେ ପକେଇ ଦେଉଛେ।
हेई आसलानो इटा पैन टी ओंटी ओंटी आइलानो सबु तो नहीं अटवार थेल बाकी हेलानो इथी इटा गुरस टिके हाथे पकई देमी सेमिया ने गुरस पकाले जे सेमिया बागे दिसी आउ गुरस नहीं थी बेले अमूल टिके नहले पकई देबे अमूल पकाले भी बढ़िया लगसी। तो हेई गला रेडी ही गला मोर सेमिया लाल करी भाजी थी सेमिया के बेले सेमिया खाए बेले बढ़िया लगसी। आर मुई तो घी ने का भाजसी सेमिया के जेबे भी भाजसी तार बासना मते भल लगसी घी रे भाजबे बेले बहुत जन के घी बासना भल नी भी लागे तेल टिके देकरी भाजले भी भल लगसी। खाइबार थी जार जनता पसंद तो सेन्ता एका करा हेबा। तो आजिर ब्लॉग के मुई इने रखुचे फिर नेक्स्ट देखा हेमा रहली बाय बाय।